शिवाय वंदे देव उमापति सुर गुरु वंदे जगत कारण वंदे पन्नगभूषण मृगधरं वंदे पशुनापति वंदे सूर्य शशांग बह्निनयन वंदे मुकुंद प्रिय वंदे भक्तजनाश्रित वरद वंदे शिव शंकर वंदे शिव शंकर। मासर नाम श्रावण, कार्यक्रम त्रिनयन, आजिर प्रसंग दक्ष यज्ञ। दक्ष यज्ञर ये अपूर्व प्रसंगे गला बेले प्रकृतर कौन सतरे दक्ष यज्ञ बोली गोटाए यज्ञ अच्छी, जदि अच्छी से यज्ञ केमितिका, यज्ञ कौन, यज्ञ केते प्रकार, पुणी किए से दक्ष, कौठ ये दक्ष, किपर ये दक्ष, ये सबु तत्व तथ्य गाथा कथा को नहीं आमर ये सुंदर प्रयास दक्ष यज्ञ। दक्ष यज्ञर कथा कहिबाकु गला बेले प्रथमे जानिबाकु पड़िबो ये दक्ष किए। ये दक्ष होचंती जदि शैव पुराणर अनुसरण रे जानती, ये दक्ष होचंती ब्रह्मांकर मानस पुत्र। शिव पुराण बा शैव पुराण कहे ब्रह्मांक मानस पुत्र दक्ष प्रजापति वेद शास्त्र पारगसे सुबेबी सुबिवेक मति। कहले ये ब्रह्मांकर मानस पुत्र होचंती ये दक्ष प्रजापति। ये दक्ष प्रजापति कि दिया जाइथिला गोटे दायित्व, गुरु दायित्व कौन ना जगत रे पर जांगो करंती से जन्म संसारे जहा को नाही आन लोक सम। ये जगत रे प्रजा पालन रो दायित्व थिला ये दक्ष प्रजापति का पाखरे। एते बड़ गोटाए विराट गुरु दायित्व पाइथिबा ये दक्ष प्रजापति विवाह करिथिले मनुनंदिनी प्रसूति को, जो मनुंक ठारु आमर ये मनुष्य जातिर उत्पत्ति। से मनुनंदिनी प्रसूति थिले ये दक्ष प्रजापति पत्नी। दक्ष प्रजापति मनरे दर्प थिला, अभिमान थिला, अहंकार थिला, काहिकी ना एते बड़ गोटाए गुरु दायित्व से पाइथिले। जो गुरु दायित्व बलरे हुए तो ये दक्ष प्रजापति प्रजापालक भावरे अंकर ख्याति थिला। से प्रजापालकर ख्याति को परिव्याप्त करिबा करुथिबा हेतु यांकर मनरे थिला अभिमान, अभिमानी थिले दक्ष। पुराण अनुसार केतेक पुराणर भिन्न भिन्न मत थिला बेले कौ पुराण कहे ये दक्ष प्रजापति षाठी झी, किए कहे आंकर चौदह झील, पुणी कही कही कहते आंकर छ झील। से जहाँ भी हूँ जदि श्रीमद्भागवत आ शैव पुराण को नियंती यांकर जो चौदह झील थिले बायांकर जो षोह कन्या बोल कि मैंने प्रमाण करिचंती, षोह कन्या भितर जदि देखती धर्म को बहुत देते तेरह जन को, जड़े पितृगण को बहुत करते जड़े अग्निदेवता आउ जड़े झील जहाँ ना था सती। ये सती को अति लाड़ सुंदर भाव लालन पालन करते दक्ष प्रजापति, भारी प्रिय, अत्यंत कमलांगी देखा को वर्णना करवा हुए तो अधम भावाधन। एकदा ये दक्ष प्रजापति पितृज्ञान कर ब्रह्मा पाखे शरण पशिले। ब्रह्मा पाखे आसिक कहले हे पितृदेव आपण गोटे अली अच्छी, स्तुति कले कहले आपण लोकपिता, आपण जगज्जन पिता, आपण ब्रह्मांडनाथ पिता, आपण पंचप्राण पिता, ये सकल जगतर आपण होती पिता, तेणु आपण को पितृज्ञान करी गोटे स्तुति करने को आसी गोटे गुहारी जड़ेवाई आसी। कहले कौन से गुहारी ना मोर जो कन्याटी अच्छी ता ना सती, से विवाह योग्या होगला मो सती गोटे उपयुक्त बरपात्र सन्धान करने को आसी। तेणु हे पितृदेव ये जगतर आपण होती सृष्टिकर्ता, आपण चाहिले मो झियो पई गोटे सुंदर बरपात्र टे खोजी दे पारिबे।
କିଛି ସମୟ ପାଇଁ ନୀରବ ଗଲେ ବ୍ରହ୍ମା, ନୀରବ ରହିଲେ ବ୍ରହ୍ମା, ଉତ୍ତର ଆସିଲାନି। କିଛି କ୍ଷଣ ଭାବିଲେ, ଟିକେ ମୁରୁକି ହସା ଦେଲେ, ମନେ ମନେ ପ୍ରଶଂସା କଲେ, କଲେ ଦକ୍ଷ ଯାହା ଗୋଟେ ଭଲ ପ୍ରସଙ୍ଗ ନେଇକରି ଆସିଛ, ଠିକ୍ ଅଛି। ଯଦି କନ୍ୟାକୁ ବର ଉପଯୁକ୍ତ ବରପାତ୍ରରେ ଦାନ କରିବା ପାଇଁ ଚାହୁଁଛ ବା କନ୍ୟାଦାନ କରିବାକୁ ଚାହୁଁଛ, ଗୋଟେ ସୁନ୍ଦର ପ୍ରସ୍ତାବ ମୋ ପାଖରେ ଅଛି। କହିଲେ କୁହନ୍ତୁ। କହିଲେ ଏ କନ୍ୟା ଗୋଟିକୁ ଏବେ ଈଶ୍ୱରଙ୍କୁ ଦିଅ, ଜଗତ ମଙ୍ଗଳ ହେବ ଏଥିରୁ ଦୟ। କହିଲେ ଏଇ କନ୍ୟାଟିକୁ ଈଶ୍ୱର, ଈଶ୍ୱର କହିଲେ ସର୍ବମଙ୍ଗଳମୟ ଭଗବାନ ଶଙ୍କର, ଅକର୍ମ କର୍ମଦାୟକ ମଙ୍ଗଳ ଭୂତ ଭାବନ ଭଗବାନ ହେଉଛନ୍ତି ଶଙ୍କର, ଇଏ ଶଙ୍କରଙ୍କୁ ପ୍ରଦାନ କରିଦିଅ। ଏ କଥାଟି କହିଦେଲା ବେଳେ ଦକ୍ଷର ପିତୃପ୍ରାଣ ଟିକେ ବିଗଳିତ ହେଲା। ଦକ୍ଷ ମନେ ମନେ ଚିନ୍ତା କଲା, କହିଲା ପିତା କ'ଣ ଜାଣିନାହାନ୍ତି, ମୁଁ କନ୍ୟା ପିତା, କନ୍ୟା ସମ୍ପ୍ରଦାନ କରିବି ଏକଥା ସତ, ପିତାଙ୍କର କଥା ମାନିବି ଏକଥା ବି ସତ, ହେଲେ ଯେଉଁ ବରପାତ୍ରଟିର ସନ୍ଧାନ ଦେଇଛନ୍ତି ସେ ବରପାତ୍ରଟି ମୋ ଉପଯୁକ୍ତ ତ ମୋ କନ୍ୟା ପାଇଁ, ମୋ ସତୀ ପାଇଁ ସେ ଉପଯୁକ୍ତ ବର ତ, ସତୀର ରୂପଲାବଣ୍ୟକୁ ଦେଖନ୍ତୁ, ସତୀର ଗୁଣଗାରିମାକୁ ଦେଖନ୍ତୁ, ଏ ସବୁକୁ ଦେଖି ମୋ ପିତା କ'ଣ ଉପଯୁକ୍ତ ବର ଦେଲେ। ଯେତେବେଳେ ଚୁପ୍ ରହିଗଲେ, ବ୍ରହ୍ମା ପଚାରିଲେ, ଦକ୍ଷ ମନକୁ ପାଇଲାନି ପ୍ରସ୍ତାବ, ପ୍ରସ୍ତାବ ମନକୁ ପାଇଲାନି? ଦକ୍ଷ କହିଲେ, ନା ସେ କଥା ମୁଁ କହୁନି ପିତାମହ, ହେ ପିତା ମୁଁ ସେ କଥା କହୁନି, ଗୋଟାଏ କଥା ମୋ ମନ ଭିତରେ ଆସୁଛି। କହିଲେ କ'ଣ ଆସୁଛି? ନା ପିତୃପ୍ରାଣ ତ, ମୁଁ ମନେ ମନେ ଭାବୁଛି ପିତୃପ୍ରାଣ ଯେତେବେଳେ କନ୍ୟାଦାନ କରିବି ବରର କିଛି ଗୁଣ ଦେଖିବାର ଆବଶ୍ୟକତା ଅଛି। କହିଲେ ହଁ, ନା ମୁଁ ସେଇ ଗୁଣ କଥା ଭାବୁଛି। କହିଲେ କ'ଣ ଭାବୁଛ? କହିଲେ ବପୁର ବିରୂପାକ୍ଷ ମାଲକ୍ଷ୍ୟଂ ଜନ୍ମତା ଦିଗମ୍ବରତ୍ୱେନ ନିବେଦିତଂ ବସୁଃ। କାଳିଦାସ, କାଳିଦାସଙ୍କର କୁମାର ସମ୍ଭବ କବି କୁଳତିଳକ କାଳିଦାସ ଲେଖିଲେ। କହିଲେ କେମିତିକା ବରଟେ ଆପଣ ଦେଇଛନ୍ତି, ନା ଯେଉଁ ବରପାତ୍ରର ସନ୍ଧାନ ଦେଇଛନ୍ତି ସେ ହେଉଛି ବପୁର ବିରୂପାକ୍ଷ, ଦେଖିବାକୁ ସୁନ୍ଦର ନୁହଁ, ତିନିଟା ନୟନ, ଜାତି ନାହିଁ, କୁଳ ନାହିଁ, ଗୋତ୍ର ନାହିଁ, ଘର ନାହିଁ, ସଂସାର ନାହିଁ, ଏଇଭଳିଆ ଗୋଟେ ବରକୁ ମୋ କନ୍ୟାକୁ ସମ୍ପ୍ରଦାନ କରିଦେବି ପିତା, ଆପଣ ଯାହା କହୁଛନ୍ତି ତା ଠିକ୍ ହେବ, ମୁଁ ଯେତେବେଳେ ପିତା, କନ୍ୟା ପିତା, ମୁଁ କନ୍ୟାଦାନ କରିବି, କନ୍ୟା ସମ୍ପ୍ରଦାନ କରିବି, ଅନ୍ତତଃ ପକ୍ଷେ ଏତକ ତ ଜାଣିବା ଦରକାର, ତା ରୂପଟା କେମିତିକା, ତା ଜାତି କ'ଣ, ତା'ର କୁଳ କ'ଣ, ତା ଧର୍ମ କ'ଣ, ତା'ର ଗୁଣ କ'ଣ, ତା ଘର କ'ଣ, ତା ରୋଜଗାର କେତେ, ଏ ତ କିଛି ମୋତେ ଦେଖାଯାଉନି। ବ୍ରହ୍ମା ଚୁପ୍ ରହିଲେ, କିଛି କ୍ଷଣ ପରେ ପୁଣି ହସିକିରି କହିଲେ, କହିଲେ ଦକ୍ଷ ତମେ ଯାହା ଭାବୁଛ ଠିକ୍ ସେଇଆ ନୁହେଁ, ଶିବ କିଏ ତମେ ଚିହ୍ନିଛ? ଦକ୍ଷ ତମେ ଚିହ୍ନିଛ? କହିଲେ ମୁଁ ବା କେମିତି ଚିହ୍ନିବି, ଆପଣ ତ ହେଉଛନ୍ତି ସୃଷ୍ଟିର ସୃଷ୍ଟିକର୍ତ୍ତା, ଆପଣ ଯାହା ବତେଇବେ ସେଇଆ ହେବ। ବ୍ରହ୍ମା ଉତ୍ତର ଦେଲେ, କହିଲେ ସାକ୍ଷାତ ନିର୍ଗୁଣ ବ୍ରହ୍ମ ଅଟନ୍ତି ଶଙ୍କର, ତାଙ୍କ ଗୁଣ କହିବାକୁ ଶକ୍ତି ନାହିଁ କାହାର। କହିଲେ ସାକ୍ଷାତ ନିର୍ଗୁଣ ବ୍ରହ୍ମ, ଯେଉଁ ରୂପ ଖୋଜୁଛ ସବୁ ରୂପର ଉର୍ଦ୍ଧ୍ୱ ରୂପ, ଯେଉଁ ସଂସାର ଖୋଜୁଛ ସକଳ ସଂସାରର ଉର୍ଦ୍ଧ୍ୱ, ଯେଉଁ ଧନ ଖୋଜୁଛ ସକଳ ଧନର ଭଣ୍ଡାର, ତେଣୁ ଏତେ ସବୁ ପରେ ତାଙ୍କ ଗୁଣକୁ ବର୍ଣ୍ଣନା କରିବା ପାଇଁ ଶକ୍ତି କାହାର ନାହିଁ, ତେଣୁ ବିଭାଘର କରିଦିଅ। ବିଭାଘର ହେଲା ସମୟ ବିରତିର। ବିରତି ପରେ କାର୍ଯ୍ୟକ୍ରମର ଭବ୍ୟ ଅଗଣାକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ସେହି ଭାବର ଉଚ୍ଚାଟ ଭିତରେ ସେଦିନ ହୁଏତ ବାହାଘର ସରିଗଲା, ସତୀଙ୍କର ପ୍ରଣୟିନୀ, ସତୀ ପ୍ରଣୟିନୀ ସାଜିଲେ ମହାଦେବ ଦେବଦେବ ଶଙ୍କରଙ୍କର, ପୁଣି ଦିନକର କଥା। ଅଳକାପୁରୀ ବ୍ରହ୍ମାଙ୍କର ପୁରୀରେ ଯଜ୍ଞ ଚାଲିଛି, ଯଜ୍ଞରେ ସକଳ ପ୍ରଜାପତିମାନେ ଆମନ୍ତ୍ରିତ ହୋଇଛନ୍ତି, ଯଜ୍ଞ ମଧ୍ୟସ୍ଥ ଏକ ସଭା, ଆଉ ସେ ସଭାରେ ସେଦିନ ସଭାପତିତ୍ୱ କରୁଛନ୍ତି କିଏ, ନା ଅକର୍ମ କର୍ମଦାୟକ ମଙ୍ଗଳମୟ ଭଗବାନ ଶଙ୍କର ଅଛନ୍ତି, ବସିଛନ୍ତି ବେଦବର ପଦ୍ମଜନୀ ଚତୁରାନନ ବ୍ରହ୍ମା ମଧ୍ୟ ବସିଛନ୍ତି। ଏଇଭଳି ବସିଛି ସୁଧର୍ମା ସଭା, ଦେବସଭା ବସିଛି, ଇନ୍ଦ୍ର ବରୁଣ ଯମ ଅଗ୍ନି ସକଳ ଦେବଗଣ ଅଛନ୍ତି, ସକଳ ପ୍ରଜାପାଳକମାନେ ଅଛନ୍ତି। ସେ ସଭାରେ ଟିକେ ବିଳମ୍ବରେ ପହଞ୍ଚିଲେ କିଏ, ନା ଦକ୍ଷ। ଦକ୍ଷ ପ୍ରଜାପତି ଯେତେବେଳେ ପହଞ୍ଚିଲେ, ଦକ୍ଷ ପ୍ରଜାପତିଙ୍କର ତେଜରେ ଯଜ୍ଞସ୍ଥଳ ଉଦ୍ଭାସିତ ହେଲା। ତତ୍ର ପ୍ରବିଷ୍ଟ ମୃଷୟୋ ଦୃଷ୍ଟାର କମିବ ରୋଚିସା ବ୍ରାଜମାନଂ ବିତିମରଂ କୁର୍ବନ୍ତଂ ତନ୍ନଶ୍ଚବଃ।
सुंदर भाव रे सूर्य समान तेजस्वी देखा जाउचंती किए ना दक्ष प्रजापति पहुंची गले यज्ञ स्थल रे सकल देवगण निज निज आसन रु उठिकरी सम्मान जणैले दक्ष प्रजापति पितृज्ञान करिकरी ब्रह्मांकर चरण वंदना कले निज आसन रे बसिले बसिले तो बसिले गर्जिले काहे कि गर्जिले ना दक्ष प्रजापति मन रे मु प्रथम रु आपण मानन को सूचना दैछि अभिमान अछि दर्प अछि अहंकार अछि से अभिमान रे वशवर्ती है से अहंकार रे वशवर्ती है दक्ष प्रजापति से दिन भाविथिले शिव होउछंती लौकिक ज्ञान रे मोर ज्वाइन तेणु से हुए तो मत आसन रु उठिकरी नमस्कार जणैबे सम्मान जणैबे किंतु से कथा हेलानी जहाँ भावुले तहार ठीक विपरीत शिवतांका आसन रु टळिले नि कि हलिले नि मध्य सम्मान तो देखेबा दूर कथा आड़ को चाहिले नि जेतेबेले न चाहिले दर्प दंभ अहंकार अभिमान रे प्रज्वलित हेले दक्ष नाना प्रकार कुश्चारटना कले ये समे शिष्य तांग प्राप्तो जन्मे तुहि तुरग्रहित पाणी विप्राग्निमुखतः सावित्र्या इव साधुवत् गृहीत्वांग मृगसावक्षा पाणी मर्कटलोचन जहा जहा पारिले कहिले कले मांकड़ मुहांटा तीनटा नयन ना सुंदरता अछि ना वस्त्रज्ञान अछि ना सम्मान दबा सिखिछि ना रहिबा पई घर द्वार रो ठिकणा अछि मु केडे भूल नकली मोर कि भलिया झियो सावित्री भलिया कन्या को आंकु समर्पण कर देली मो सुंदर ललना को समर्पण कर देली बड़ भूल मु कर देली जे सम्मान दे सिखिनी जहार लोकज्ञान नाही जहार संस्कार नाही ये बेसंस्कारी को सेठी छिड़ा हेकरी कहले सभा मध्य रे आज ठारु कोनोसी यज्ञ रे हविर्भाग दिया जीव नाही हविर्भाग बंद एक कहीदेला बेले कहीसिना दे यज्ञ भितर किंतु गोटे आलोड़न खेलीगला भगवान शंकर निर्विकार ये होचंती निर्विकार पुरुष सर्वसमर्थ पुरुष कौनसी प्रकार विकार नहीं अंक पाखरे आत्मज्ञानी प्रबल प्रचंड ज्ञानी ये भितर जेतेबेले सभास्थल भितर ये दक्षंकर पुरोहित भृगु ये मध्य दक्षंक कथारे पड़िकरी कहिले जो माने आज थारु शिव आराधना करिवे सेमानंकु कापाळिक बोली कह शुणुला किए ना शिवंकर अनुचर नंदी सह्य करि पारलानी सहय कर पारानी नंदी भी अभिशाप देला कला दक्ष शुण शुण जो दर्प अहंकार अभिमान रे हुए तो तुम मो प्रभुंकर निंदा करिछ शिव निंदा करिछ से मुहा आ रहिबनी से मुहा आ रहिबनी से मस्तक रहिबनी छिड़ी जीव से मस्तक छागल मस्तक प्राप्त हब तुम्हें ये अभिशाप भी नंदी देदेला यही भाव में गोटाए तर्का तर्कीर वातावरण भितर हुए तो से दिन यज्ञ समापन है जेझा घर को जेझा फेरी आसिले आउ ये यज्ञ समापन हो गला शिव ठाकुर मध्य फेरी आसिले कौटी की ना कैलाश प्रिय जगह से कैलाश से आसिक तपस्या बसीगले शिव शिव सिना तपस्या बसिले सती किंतु ता पूर्वर गोटे छोट भूल वशतः कार्य जो हुए तो शिव सतींर भितर टी मनोमाळिन्य घटी आम हे तो आउ से प्रसंग को जीवाप समय सापेक्ष तेरे से जहाँ भी हूँ से जो मनोमाळिन्य घटी शिव आउ सती स्थान दौन निजर वामांगी हाँपाई कहीं सती हुए तो प्रभुंकर मातृरूप धारण करथिबा हेतु मातृज्ञान करुथिले शंकर भगवान सती को सती गोटे जगार शिव गोटे जगार तपस्या बसीगले प्रभु भगवान शंकर शंकर जेतेबेले तपस्या करती सेतेबेले हुए तो तीन लोक कौन हुए से कथा से जानते नहीं स्तब्ध प्राण अंतरात्मा अंतर्निहित ये ठाकुर शंकर ये भगवान होती सर्वमंगलमय सकल अमंगल को धारण कर से मंगलमय आशुतोष भगवान शंकर तपस्या बसी ठीक यही समय यज्ञ करने चिंता कले किए ना दक्ष जो यज्ञ ना आम हूँ तो कहे दक्ष यज्ञ प्रकृतर यज्ञ कौन सतरे कौन गोटे दक्ष यज्ञ अच्छी हे आत्मन मंडली हे विध्वंस मंडली यज्ञर संज्ञा निरूपण करने को गला बेले अमरकोश कहती कहले वेदपाठ होमश्च तिथिनां सपर्ज्य तर्पण बली एते पंच महाज्ञ ब्रह्म यज्ञादि नामक कहले ये पांचटी यज्ञर स्थिति को वर्णना करिछंती किए ना अमरकोश आउ ये अमरकोश को आउ टिके सरलीकरण करबा को जाई पराशर मुनि कहिछंती कहले यज्ञ होची पांच कौन यज्ञ ना ब्रह्म यज्ञ दैव यज्ञ भूत यज्ञ तथैव च घृत यज्ञ पितृ यज्ञ पंच यज्ञ इमे स्मृताः कहले ये होचंती पांच यज्ञ पुणी ये पांच यज्ञर कारिका कौन ना या बतैले किए ना व्यास कृष्ण द्वैपायन व्यास
कहिले ब्रह्म यज्ञ वेद पाठ दैव यज्ञ होम कर्मंच भूत यज्ञ बलिदान पितृ यज्ञ तर्पण घृत यज्ञ अतिथि पूजा पंच यज्ञ प्रकीर्तिता कहिले ये होची पांच यज्ञर कारिका आउ तार विधि କେଉଁ ଯଜ୍ଞରେ କ'ଣ କରାଯିବ, ବେଦପାଠ କେଉଁଥିରେ ହେବ, ବଳିଦାନ କେଉଁଥିରେ ହେବ, ହୋମ କେଉଁଥିରେ କରାଯିବ, ତର୍ପଣ କେଉଁଠି କରାଯିବ, ଅତିଥି ପୂଜା କେଉଁଠି କରାଯିବ, ଏ ହେଉଛି ଯଜ୍ଞ। ତେବେ ଏସବୁ ଯଜ୍ଞକୁ ଛାଡ଼ିଦେଲା ପରେ ଦକ୍ଷ ଯେଉଁ ଯଜ୍ଞର ଆୟୋଜନ କଲେ ସେ ଯଜ୍ଞକୁ କହିଲେ ଶିବବିହୀନ ଯଜ୍ଞ। ତା ମାନେ ଏ ଯଜ୍ଞରେ ଶିବଙ୍କୁ ଆମନ୍ତ୍ରଣ କରାଯିବନି, ଶିବଙ୍କୁ ହବିର୍ଭାଗ ଦିଆଯିବନି, କିନ୍ତୁ ସେ ଯଜ୍ଞର ନାଁ ଥିଲା ବାଜପେୟ ଯଜ୍ଞ। ଶ୍ରୀମଦ୍ ଭାଗବତ ପ୍ରମାଣ କରନ୍ତି ଯଜ୍ଞର ନାଁ ଥିଲା ବାଜପେୟ ଯଜ୍ଞ, ଆଉ ସେ ବାଜପେୟ ଯଜ୍ଞରେ ଶିବଙ୍କ ପାଇଁ କୌଣସି ଆସ୍ଥାନ ନଥିଲା, ହବିର୍ଭାଗ ମଧ୍ୟ ନଥିଲା, ସେଇଥିପାଇଁ ଆମେ କହିଲୁ ଶିବବିହୀନ ଯଜ୍ଞ ବୋଲି। ଶିବ କହିଲେ ମଙ୍ଗଳ, ତେଣୁ ଯେଉଁ ଯଜ୍ଞରେ ଶିବ ନାହାନ୍ତି ସେଠି ମଙ୍ଗଳ ନାହିଁ, ତେଣୁ ଅମଙ୍ଗଳ ହିଁ ହେବାଟା ଥୟ। ସେଇ ଭାବର ଉଚ୍ଚାଟ ଭିତରେ ଦିନେ ସତୀ ବସିଛନ୍ତି କୈଳାସ ପର୍ବତ ଉପରେ, ଦେଖିଲେ ଆକାଶ ମାର୍ଗରେ ଉଡ଼ିଯାଉଛି ବିମାନ ଗୁଡ଼ାକ, ଆଉ ସବୁ ବିମାନରେ ସଜେଇ ହେଇକରି ବସିଛନ୍ତି ଅନେକ ନରନାରୀ, ସମସ୍ତଙ୍କ ମନରେ ଉତ୍ସାହ, ଦକ୍ଷ ରକ୍ଷ କିନ୍ନର ଦେବତାଗଣ ଗନ୍ଧର୍ବଗଣ ସମସ୍ତେ ବସିଛନ୍ତି, ସମସ୍ତେ ମଙ୍ଗଳ ଗୀତ ମଧ୍ୟ ଗାନ କରୁଛନ୍ତି। ଦକ୍ଷ ପ୍ରଜାପତିଙ୍କର ସେ ଶେଷ କନ୍ୟା ବା ଛୋଟ କନ୍ୟା ବା ସାନ କନ୍ୟା ସତୀ ସେଦିନ ଆକାଶକୁ ଚାହିଁଦେଲା ବେଳକୁ ଦେଖିଲେ ଆକାଶରେ ସମସ୍ତେ ତାଙ୍କର ଭଉଣୀମାନେ ମଧ୍ୟ ଯାଉଛନ୍ତି, ସମସ୍ତେ ସୁସଜ୍ଜିତା, ସମସ୍ତଙ୍କର ବିମାନ ସୁସଜ୍ଜିତ। ସତୀ ଚାହିଁଲେ, ଭଉଣୀମାନେ ମଧ୍ୟ ସତୀଙ୍କୁ ଦେଖିଲେ, କହିଲେ ସତୀ ତ ଆମର ଏଇଠି ରହୁଛି, ତେଣୁ ଇଏ ସତୀକୁ ଟିକେ ଦେଖା କରିକିରି ଯିବା, ଦେଖା କରିକିରି ଯିବା ସତୀକି। ସତୀକି ଦେଖା କରିକିରି ଆସିଲା ବେଳକୁ ପଚାରିଲେ ସତୀ କ'ଣ ହେଉଛି, କୁଆଡ଼େ ଯାଉଛ, କାହିଁକି ଏତେ ଆନନ୍ଦ। ସମସ୍ତେ ବତେଇଲେ, କହିଲେ ଆମେ ଯାଉଛୁ କେଉଁଠିକି, ନା ଯେଉଁଠି ଆମର ପିତା କରୁଛନ୍ତି ଯଜ୍ଞ। କହିଲେ ପିତା ଯଜ୍ଞ କରୁଛନ୍ତି ନା, ହଁ, ନା ଯଜ୍ଞସ୍ଥଳକୁ ଯାଉଛ ନା, ହଁ, ନା ଆସ ଯିବା। ସତୀ କହିଲେ ମୁଁ ଯେପର୍ଯ୍ୟନ୍ତ ଶଙ୍କରଙ୍କୁ ନ ପଚାରିଛି ଯଜ୍ଞସ୍ଥଳକୁ ଯିବିନି। ଏଇ କଥା କହିଦେଲା ବେଳେ ସତୀ ହୁଏତ ଶଙ୍କର ଭଗବାନଙ୍କୁ ପଚାରିବେ ଯଜ୍ଞସ୍ଥଳକୁ ଯିବେ କି ନ ଯିବେ, ବିଚାର କରିବା ନିଶ୍ଚିତ ସମୟ ବିରତିର। ବିରତି ପରେ ଦକ୍ଷ ଯଜ୍ଞର ଏହି ପବିତ୍ର ଅଗଣାକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ସେଦିନ ହୁଏତ ଭଉଣୀମାନଙ୍କ ପାଖରୁ ଶୁଣିଗଲା ପରେ ଆନ୍ଦୋଳିତ ହେଲା ସତୀଙ୍କର ମନ, ପିତ୍ରାଳୟକୁ ଯିବା ପାଇଁ ମନ ଆନ୍ଦୋଳିତ ବିଗଳିତ ହେଲା, ଏବଂ ଯାଇ ପହଞ୍ଚିଲେ କେଉଁଠି ନା ଭଗବାନ ଶଙ୍କରଙ୍କ ପାଖରେ। ଯେତେବେଳେ ପହଞ୍ଚିଗଲେ ଶଙ୍କରଙ୍କ ପାଖରେ, ଧ୍ୟାନସ୍ଥ ଶଙ୍କର ଧ୍ୟାନଭଗ୍ନ କରେଇଲେ, ପଚାରିଲେ ସତୀ, କହିଲେ ଗୋଟେ ଆଦେଶ ନେବା ପାଇଁ ଆସିଛି, ଆପଣ ହୁଏତ ଆଦେଶ ଦେବେ ମୋତେ, ମୁଁ ଯିବି କେଉଁଠିକି, ନା ମୋ ପିତ୍ରାଳୟକୁ ଯିବି। ଶଙ୍କର ଭଗବାନ ପଚାରିଲେ କାହିଁକି ଯିବ, ନା ମୋ ପିତା ଯଜ୍ଞ କରୁଛନ୍ତି। କହିଲେ ଯଜ୍ଞ କରୁଛନ୍ତି, ତୁମକୁ ନିମନ୍ତ୍ରଣ କରିଛନ୍ତି। କହିଲେ ନା ମୋତେ ନିମନ୍ତ୍ରଣ ଦେଇନାହାନ୍ତି। କହିଲେ ଯଦି ନିମନ୍ତ୍ରଣ ଦେଇନାହାନ୍ତି, ବିନା ନିମନ୍ତ୍ରଣରେ କାହିଁକି ଯିବ ସତୀ, ଅପମାନ ପାଇବ, ଲାଭ କିଛି ହେବନି। ଭଗବାନ ଶଙ୍କରଙ୍କ ଠାରୁ ଏକଥା ଶୁଣିସାରିଲା ପରେ ସତୀ ପଚାରିଦେଲେ, କହିଲେ ଆପଣ କାହିଁକି ଆପଣଙ୍କୁ ନିମନ୍ତ୍ରଣ ଦେଲେନି, ସେ କଥା ତ ହୁଏତ ମୁଁ ଜାଣିନି, ତେଣୁ ଅନ୍ତତଃ ମୋ ପିତାଙ୍କୁ ତ ପଚାରିବି, କାହିଁକି ମୋତେ ନିମନ୍ତ୍ରଣ ଆପଣଙ୍କୁ କରିନାହାନ୍ତି ବୋଲି। ଭଗବାନ ଶଙ୍କର ଟିକେ ମୁରୁକି ହସା ଦେଲେ, କହିଲେ ସତୀ ଶୁଣ, ଇଏ ଗୋଟେ ବଡ଼ ବିବାଦର କଥା। ସେଦିନ ହୁଏତ ଯଜ୍ଞସ୍ଥଳରେ ମୁଁ ତୁମ ପିତାଙ୍କୁ ନମସ୍କାରଟେ ଜଣେଇ ନଥିଲି ବୋଲି ତୁମ ପିତାଙ୍କର ଦର୍ପ ଅହଙ୍କାର ଅଭିମାନର ଫଳ ହେଉଛି ଇଏ ଯଜ୍ଞକୁ ଆମକୁ ବିନା ନିମନ୍ତ୍ରଣରେ ଆମକୁ ନିମନ୍ତ୍ରଣ ଦିଆଯାଇନାହିଁ, ଆମର ବିନା ଉପସ୍ଥିତିରେ ଯଜ୍ଞ କରାଯାଉଛି। ଇଏ ଯଜ୍ଞ ଯେଉଁ ଯଜ୍ଞ ହେଉଛି ଇଏ ଶିବବିହୀନ ଯଜ୍ଞ ହେଉଛି। ସତୀ କହିଲେ ଯଦି ଏକଥା ସତ, ଆପଣଙ୍କ କେଉଁ ଜ୍ଞାନରେ ମୋ ପିତାଙ୍କୁ କାହିଁକି ନମସ୍କାର କଲେନି, ମୋ ପିତା ହେଉଛନ୍ତି ଶ୍ୱଶୁର, ଆପଣ ହେଉଛନ୍ତି ଜ୍ୱଇଁ, ଇଏ ହେଉଛି ଲୌକିକ ଆଚାର, ଆପଣ ନମସ୍କାର କଲେନି। ଶଙ୍କର ଭଗବାନ କହିଲେ ମୁଁ ଏଡ଼େ ଅବିବେକୀ ନୁହେଁ, ମୁଁ ନମସ୍କାର କରିଛି। କହିଲେ କେମିତି ନମସ୍କାର କରିଛି, ନା ସତ୍ୱଂ ବିଶୁଦ୍ଧ ବସୁଦେବ ଶବ୍ଦିତ ଯଦି ଅତେ ତତ୍ର ପୁମାନ ପାବୃତ ସତ୍ୱେ ତସ୍ମିନ୍ ଭଗବାନ ବାସୁଦେବ ହ୍ୟଦକ୍ଷୋଜମେ ନମସା ବିଧାୟତେ। କହିଲେ ସତୀ, ମୁଁ ତାଙ୍କୁ ଏଇ ଭାବରେ ନମସ୍କାର କରିଛି, ଦକ୍ଷ ହୃଦୟ ତାକୁ ଲକ୍ଷ୍ମୀ ମୁଁ ନମସ୍କାର କରିଅଛି। କହିଲେ ଦକ୍ଷର ହୃଦୟ ତାଙ୍କୁ ଲକ୍ଷ୍ମୀ, ବସୁଦେବ ବା ଭଗବାନ ବାସୁଦେବଙ୍କୁ ବା ଭଗବାନ ନାରାୟଣଙ୍କୁ ମୁଁ ଉପଲକ୍ଷ କରି, ସକଳ ଘଟରେ ନାରାୟଣ ଉପସ୍ଥିତ ଥାନ୍ତି, ତେଣୁ ଦକ୍ଷଙ୍କର ହୃଦୟରେ ନାରାୟଣଙ୍କୁ ଲକ୍ଷ୍ୟ କରି ମୁଁ ନମସ୍କାର କରିଛି। ଆଉ ସେ ନମସ୍କାର ମୁଁ କରିଥିବା ହେତୁ ଦକ୍ଷ ହୁଏତ ସେ ନମସ୍କାରକୁ ଜାଣିପାରିନାହାନ୍ତି, ଗ୍ରହଣ କରିପାରିନାହାନ୍ତି, ଅଭିମାନ ଅହଙ୍କାରରେ ଏକଥା କହିଛନ୍ତି। ତାପରେ ପୁଣି ଆଉ ଗୋଟେ କଥା ମଧ୍ୟ କହିଲେ, କହିଲେ ଶୁଣ, କନ୍ୟାଦାନ କଲାବେଳେ ଦକ୍ଷ ମୋତେ ବିଷ୍ଣୁ ରୂପରେ ଉପକଳ୍ପ କରିଥିଲେ, ମୁଁ ହେଉଥିଲି ନାରାୟଣର ରୂପ, ତେଣୁ ନାରାୟଣ ରୂପରେ ସେ ହେଉଛନ୍ତି ଦାତା, ମୁଁ ହେଉଛି
ଗ୍ରହିତା ଦାତା ଗ୍ରହିତାକୁ ନମସ୍କାର କରେନି। ପୁଣି କହିଲେ ଆଉ ଗୋଟେ କଥା କହିଲେ ଜଳଚ ଜପ ମଧ୍ୟ ଚ ଧାବନ୍ତଂ ଧନଗର୍ବିତ ଦେବାଳୟେ ସଭା ମଧ୍ୟ ନମସ୍କାର ବିବର୍ଜିତ। ଯେହେତୁ ସଭାରେ ମୁଁ ସଭାପତିତ୍ୱ କରୁଥିଲି ଏସବୁ ଜାଗା ଗୁଡ଼ିକ ଯେଉଁଗୁଡ଼ିକ କହିଲି ଜଳ କରିଲେ ଜଳରେ ଗାଧୋଇଲା ସମୟରେ ଜପ କଲା ସମୟରେ ଦୌଡ଼ୁଥିବା ସମୟରେ ଧନଗର୍ବିତ ବ୍ୟକ୍ତିକୁ ଦେବାଳୟରେ ନମସ୍କାର ବିବର୍ଜିତ କରାଯାଇଥାଏ ନମସ୍କାର କରାଯାଏନି। ତେଣୁ ହୁଏତ ସେ ଜ୍ଞାନରେ ଲୌକିକ ଜ୍ଞାନରେ ମୁଁ ନମସ୍କାର କରିନି। ପୁଣି ଆଉ ଗୋଟେ କଥା ମଧ୍ୟ ଶୁଣ ବାସୁଦେବ ଅବ୍ଜୋଜନୀଙ୍କ ବିନା ଆଉ ଯଦି କାହାକୁ ମୁଁ ନମସ୍କାର କରିଦିଏ ହାତ ଟେକିଦିଏ ମୁଁ ହାତ ଟେକିଦେଲା ମାନେ ସେ ଜଳିକିରି ଭସ୍ମୀଭୂତ ହୋଇଯିବ। ତେଣୁ ଅନ୍ତରର ହୃଦୟାତ୍ମାକୁ ନମସ୍କାର କରିଛି ହୃଦୟ ନାରାୟଣଙ୍କୁ ନମସ୍କାର କରିଛି ସେ କଥା ତୁମ ପିତା ବୁଝିନାହାନ୍ତି ହୁଏତ ଅଜ୍ଞାନବଶତଃ ଶିବବିହୀନ ଯଜ୍ଞ କରୁଛନ୍ତି। ସତୀ କହିଲେ ଯାହା ବି କରନ୍ତୁ ମୁଁ ଯିବି। ଶଙ୍କର ଭଗବାନ କହିଲେ ଯିବ ଯଦି ଫଳ ଭଲ ହେବନି। ସତୀ କହିଲେ କାହିଁକି ହେବନି ନା ନିମନ୍ତ୍ରଣ ଦିଆଯାଇନି ବିନା ନିମନ୍ତ୍ରଣରେ ଗଲେ ଫଳ ଭଲ ହୁଏନି। ସତୀ କିନ୍ତୁ ଜିଦ୍ ଧରିଲେ କହିଲେ ଶୁଣ ମିତ୍ର ଗୁରୁ ସ୍ୱାମୀ ପିତା ତାଙ୍କ ଘରକୁ ବିନା ନିମନ୍ତ୍ରଣରେ ଯାଇ ହୁଏ ତୁମେ ହୁଏତ ଜ୍ୱାଇଁ ନ ଯାଇପାର କିନ୍ତୁ କାହିଁକି ନିମନ୍ତ୍ରଣ କରାଯାଇନି ସେ କଥା ବୁଝିବା ପାଇଁ ତୁମ ଅଧିକାର ଜାଣିବା ପାଇଁ ମୁଁ ନିଶ୍ଚିତ ଭାବରେ ଯିବି। ଯେତେବେଳେ ସତୀ ଜିଦ୍ ଧରିଲେ ଇଏ ଭଗବାନ ଶଙ୍କର ହେଉଛନ୍ତି ବିଶ୍ୱର ସର୍ବସମର୍ଥ ପୁରୁଷ ଏଭଳିଆ ପୁରୁଷ ଆଉ ପୃଥିବୀରେ ଜନ୍ମ ହେଇନି କି ହେବନି। କାହିଁକି ଦେଖନ୍ତୁ ଏ ଯେଉଁ ସତୀଙ୍କର ସକଳ ରୂପକୁ ଦେଖିଥିବା ଏ ସମର୍ଥ ପୁରୁଷ ହେଉଛନ୍ତି କିଏ ନା ଏ ଭଗବାନ ଶଙ୍କର। ଯେତେବେଳେ ଶଙ୍କର ନିଜ ଜିଦ୍ରେ ଅଟଳ ସତୀ ତାଙ୍କ ଜିଦ୍ରେ ଅଟଳ କେହି କାହାକୁ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ଶଙ୍କର କହିଲେ ତୁମକୁ ମୁଁ ମନା କରୁଛି ତୁମେ ଯାଇପାରିବନି। ସତୀ କହିଲେ ମୁଁ ଯଦି ଯାଇପାରିବିନି ତୁମେ ମଧ୍ୟ କୁଆଡ଼େ ଯାଇପାରିବନି। ଏହି ଭାବର ଉଚ୍ଚାଟ ଭିତରେ ଦୁଇ ଜଣଙ୍କ ଭିତରେ ଯେଉଁ ତର୍କାତର୍କିର ଭାବ ଆସିଲା ବା ଯେଉଁ କଳିତ କରାଳର ତର୍କ ଆସିଲା ସେ ଭିତରେ ଶଙ୍କର ଭଗବାନଙ୍କୁ ବନ୍ଦୀ କରିଦେଲେ ସତୀ। ଶଙ୍କର ଯୁଆଡ଼କୁ ଦେଖୁଛନ୍ତି ସିଆଡ଼େ ଦେଖୁଛନ୍ତି ବିକଟାଳ ଅଟ୍ଟହାସ୍ୟର ମାତୃରୂପ ଆଉ ସେ ରୂପକୁ ଦେଖିକରି ଭୟଭୀତ ହୋଇଗଲେ ଶଙ୍କର। ଶଙ୍କର ପଚାରିଲେ ଭୟଭୀତ ହୋଇଗଲା ପରେ ସତୀ ଟିକେ ହସିଦେଲେ କହିଲେ କ'ଣ ଦେଖୁଛ ନା ଡରିଗଲ କି ଆଉ। ଶଙ୍କର ଭଗବାନ କହିଲେ ଏସବୁ କିଏ କୁଆଡ଼ୁ ଆସିଲେ ଏମାନେ। ସତୀ ବତେଇଲେ କହିଲେ ଏସବୁ ହେଉଛି ତମରି ପତ୍ନୀ ସତୀ କାଳିତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀ ଛିନ୍ନମସ୍ତାଚ ବିଦ୍ୟେ ଧୂମାବତୀ ତଥା ବଗଳା ସିଦ୍ଧ ବିଦ୍ୟାଂଚ ମାତଙ୍ଗୀ କମଳାତ୍ମିକା ଏତାଦୃଶ ମହାବିଦ୍ୟା ସିଦ୍ଧ ବିଦ୍ୟା ପ୍ରକରତିତା। କହିଲେ ଯେଉଁ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଐଶାନ୍ୟ ନୈଋତ କୋଣ ଦେଖୁଛ ଉର୍ଦ୍ଧ ଅଧ ଅର୍ଦ୍ଧ ଯେଉଁ ଦଶ ଦିଗ ଦେଖୁଛ ଏ ସକଳ ଦଶ ଦିଗରେ ଯେଉଁମାନଙ୍କୁ ଦେଖିଲ ଏମାନେ ହେଉଛନ୍ତି ତମରି ପତ୍ନୀ ସତୀର ଅଙ୍ଗ ଦେହ ଏମାନେ ଦଶ ମହାବିଦ୍ୟା ଏ ଦଶ ଦିଗକୁ ଘେରି ରହିଛନ୍ତି। ଶଙ୍କର ଭଗବାନ ତ୍ରାହି ତ୍ରାହି ଡାକିଲେ କହିଲେ ଏଭଳିଆ ପତ୍ନୀ ମୋର ଅଛି ଠିକ୍ ଅଛି ଯିବ ଯଦି ଯାଅ ଛାଡ଼ିଦେଲେ ବାଟ। କହିଲେ ଯିବ ଯେ ତମ ସହିତ ଶିବଗଣମାନେ ଯିବେ ନନ୍ଦୀ ଭୃଙ୍ଗୀ ସକଳ ଶିବଗଣଙ୍କୁ ଆଦେଶ ଦେଲେ କହିଲେ ଯାଅ ମା ଯାଉଛନ୍ତି। ସତୀ ଚାଲିଲେ ଯାଇକରି ଯଜ୍ଞସ୍ଥଳରେ ପହଞ୍ଚିଲେ। ଯଜ୍ଞସ୍ଥଳରେ ପହଞ୍ଚିଗଲା ପରେ ସତୀ ଯେଉଁ ଅବସ୍ଥା ଘଟିଲା ସେ ଅବସ୍ଥା ଦେଖିଲେ କ'ଣ ନା ଅଙ୍ଗକୁଶଳ କାନ୍ତ ମଙ୍ଗଳ ଇଏ ବାର୍ତ୍ତା ଆଉ କେହି ପଚାରିଲେନି ଭଲ ଅଛ କି ମନ୍ଦ ଅଛ ଏକଥା କେହି ପଚାରିଲେନି ନିଜ ମା ମଧ୍ୟ ପଚାରିଲେନି। ଯେତେବେଳେ ଏକଥା ନ ପଚାରନ୍ତି ସତୀଙ୍କ ମନରେ ପ୍ରବଳ ଦୁଃଖ ଆସିଲା ଖେଦ ଆସିଲା। ଯାଇକରି ସିଧାସଳଖ ଯଜ୍ଞକୁଣ୍ଡ ପାଖରେ ଯଜ୍ଞସ୍ଥଳ ପାଖରେ ପହଞ୍ଚିଗଲେ। ଯଜ୍ଞସ୍ଥଳ ପାଖରେ ପହଞ୍ଚିକି ଦେଖିଲେ କ'ଣ ନା ଶିବଙ୍କ ପାଇଁ ଆସନ ନାହିଁ ସମସ୍ତଙ୍କ ପାଇଁ ଆସନ ଅଛି। ସତୀ ସେଦିନ ପଚାରିଦେଲେ କହିଲେ ପିତାଙ୍କୁ ଯାଇକରି ସିଧାସଳଖ ପଚାରିଲେ କହିଲେ ଆପଣ କ'ଣ ମୋତେ ଚିହ୍ନି ପାରୁନାହାନ୍ତି। ପିତା କହିଲେ ତୁ କିଏ ନା ମୁଁ ସତୀ ଆପଣଙ୍କ ଝିଅ। କହିଲେ ମୋର ସେଭଳିଆ ସତୀ ବୋଲି କେହି ଝିଅ ନାହିଁ ହୁଏତ କେଉଁ କାଳରୁ ସେ ମରିଯାଇଛି। ଏକଥା କହିଦେଲା ପରେ ସତୀ କହିଲେ ଯାହାକୁ ଆପଣ ନିନ୍ଦା କରୁଛନ୍ତି ମୁଁ ଜାଣିଛି। ଆପଣ ଭାବୁଛନ୍ତି ଶିବଙ୍କୁ ନିନ୍ଦା କରିବେ ବୋଲି ଆପଣ ଜାଣିଛନ୍ତି ଶିବ କିଏ ଆପଣ ଜାଣିଛନ୍ତି ଶିବ ତତ୍ତ୍ୱ କ'ଣ। କହିଲେ କିବାଂ ଶିବାକ୍ଷମ ଶିବଂ ନ ବିଦୁସ୍ତେନ ବ୍ରହ୍ମାଦୟସ୍ତ ଶବକ ବୀର୍ଯ୍ୟଂ ଜଟା ଶ୍ମଶାନେ। କହିଲେ ଯେଉଁ ଶିବ ନିର୍ମାଲ୍ୟ ଟିକକ ପାଇବା ପାଇଁ ବ୍ରହ୍ମା ନିଜେ ବ୍ୟାକୁଳ ହୁଅନ୍ତି ଯେଉଁ ଶିବ ହେଉଛନ୍ତି ଏ ସୃଷ୍ଟିର ଆରାଧ୍ୟ ଯେଉଁ ଶିବ ହେଉଛନ୍ତି ମଙ୍ଗଳମୟ ଭଗବାନ ତାଙ୍କୁ ଆପଣ ନିନ୍ଦା କରୁଛନ୍ତି ଆପଣଙ୍କୁ ତ୍ରାହି ନାହିଁ ତ୍ରାହି ନାହିଁ ଆପଣଙ୍କୁ। ଏତେ କଥା ଚିନ୍ତା କରିସାରିଲା ପରେ ସତୀ ଦେଖିଲେ ଇଏ ପିତାଙ୍କୁ ଆଉ ବୁଝାଇ ହେବନି ଇଏ ଅବୁଝା। ଆଉ ଯଦି ଭଗବାନ ଶଙ୍କରଙ୍କ ପାଖକୁ ଫେରିଯିବି ଥରେ ତ ଭୁଲ କରିଛି ବାମ ଅଙ୍ଗ ଛାଡ଼ିଛି ଆଉ ଆଜି ଫେରିଗଲା ପରେ ଏଇ ଦକ୍ଷଙ୍କର ଶୁକ୍ର ଦକ୍ଷ ଶୁକ୍ର ମମ ଦେହି ଦକ୍ଷଙ୍କର ରକ୍ତ ହିଁ ମୋ ଦେହରେ ପ୍ରବାହିତ ହେଉଛି। ତେଣୁ ଦକ୍ଷ ରକ୍ତ ପ୍ରବାହିତ ହେଉଥିବା ଏଇ ଦକ୍ଷ କନ୍ୟା ସତୀକୁ ଆଉ ଭଗବାନ ଶଙ୍କର ଗ୍ରହଣ କରିବେନି। ଏଇ କଥାକୁ ଚିନ୍ତା କଲାବେଳେ ଉତ୍ତର ଦିଗକୁ ମୁହଁ କରି ପୀତ ବସନ ପିନ୍ଧି ଯଜ୍ଞକୁଣ୍ଡ ପାଖରେ ବସିଗଲେ। କେହି କେହି କହନ୍ତି ଯଜ୍ଞକୁଣ୍ଡକୁ ଡେଇଁ ପଡ଼ିଲେ ବୋଲି ନା ଇଏ ସ୍ୱୟଂ ହେଉଛନ୍ତି ଅଗ୍ନିସ୍ୱରୂପା ଇଏ ଯେତେବେଳେ
ପୀତବସନ ପରିହିତା ହେଇ ଯଜ୍ଞକୁଣ୍ଡ ପାଖରେ ଉତ୍ତର ଦିଗକୁ ମୁହଁ କରିକି ବସିଲେ। କ'ଣ କଲେ ନା ବ୍ରହ୍ମକୁଣ୍ଡଳିନୀ ଅଗ୍ନିକୁ ଜାତ କରେଇଲେ। ବ୍ରହ୍ମକୁଣ୍ଡଳିନୀ ଶକ୍ତିରୁ ଅଗ୍ନିଜାତ ହେଲା, ଆଉ ସେ ଅଗ୍ନି ହେଲା ହିଙ୍ଗୁଳ ବର୍ଣ୍ଣା। ସେଇଠୁ ଇଏ ହେଲେ ହିଙ୍ଗୁଳା। ଦଦର୍ଶଂ ଦେହ ହତେ କଳମ ସହସତିହି ସଦ୍ୟ ପ୍ରଜାଜ୍ୱଳଂ ସମାଧି ଯଜ୍ଞିନା। ଯେଉଁ ଯଜ୍ଞ ଅଗ୍ନି ବାହାରିଲା ସେଇ ଯଜ୍ଞ ଅଗ୍ନିରେ ସତୀ ନିଜକୁ ଭସ୍ମୀଭୂତ କରିଦେଲେ। ସତୀ ଭସ୍ମୀଭୂତ ହେଲା ପରେ ଜଗତରେ ହାହାକାର ଖେଳିଲା। ଶିବଗଣମାନେ ଯଜ୍ଞ ନଷ୍ଟ କରିଦେଲେ। ଯଜ୍ଞରେ ଏଭଳି ହାହାକାର ଖେଳିଲା, ଶିବଙ୍କ ପାଖରେ ଯେତେବେଳେ ନାରଦ ଖବର ପହଞ୍ଚାଇ ଦେଇଛନ୍ତି, ଜଟାରୁ ଗୋଟିଏ କେବଳ ମାତ୍ର ଏକ ଜଟା ବାହାର କରି ଫିଙ୍ଗିଦେବା ଦ୍ୱାରା ସେ ବୀରଭଦ୍ର ହେଲା, ଆଉ ସେ ବୀରଭଦ୍ର ଯାଇକରି ଯଜ୍ଞ ଧ୍ୱଂସ କଲା। ପ୍ରଭୁଙ୍କର ଆରମ୍ଭ ହୋଇଗଲା ନୃତ୍ୟ। ସେ ଯେଉଁ ନୃତ୍ୟ ଆସିଲା, ଯେଉଁ ତାଣ୍ଡବ ନୃତ୍ୟର ଭାବ, ସେ ତାଣ୍ଡବ ନୃତ୍ୟରେ ପ୍ରକମ୍ପିତ ହେଲା ସମଗ୍ର ଯଜ୍ଞସ୍ଥଳ ଠାରୁ ଆରମ୍ଭ କରି ବିଶ୍ୱ। ଆଉ ସେ ବିଶ୍ୱ ଯେତେବେଳେ ପ୍ରକମ୍ପିତ ହେଉଥିଲା, ପ୍ରଭୁଙ୍କର ଏ ନୃତ୍ୟକୁ ଶାନ୍ତ କରିବା ପାଇଁ ସେଦିନ ପହଞ୍ଚିଗଲେ କିଏ ନା ଯଜ୍ଞସ୍ଥଳ ପାଖରେ। ଏ ନଟବରଙ୍କର ଏ ନାଟ ନୃତ୍ୟକୁ ଦେଖିଲା ବେଳେ, ଏ ଯେଉଁ ପ୍ରଳୟ ନୃତ୍ୟକୁ ଦେଖିଲା ପରେ ନିଜେ ପ୍ରସୂତି ଧରିଲେ କ'ଣ ନା ଅର୍ଘ୍ୟଥାଳି। ଅର୍ଘ୍ୟଥାଳି ଧରି ଯେତେବେଳେ ସମ୍ମୁଖକୁ ଆସନ୍ତି, ସମ୍ମୁଖକୁ ଆସିଲା ପରେ ପ୍ରସୂତିଙ୍କୁ ଦେଖି ଶାନ୍ତ ହେଲେ। ଟିକିଏ ଶାନ୍ତ ହୋଇଗଲା ପରେ ପ୍ରସୂତିଙ୍କ ସମ୍ମୁଖରେ ଯେତେବେଳେ ଶାନ୍ତ ଅବସ୍ଥା ଆସିଛି, ଶାନ୍ତ ଅବସ୍ଥାରେ ପ୍ରସୂତି ଛିଡ଼ା ହୋଇକରି କହୁଛନ୍ତି, ଯାହା ଭୁଲ ହୋଇଛି ଭୁଲ ହୋଇଛି, ଆପଣ କ୍ଷମା କରନ୍ତୁ। ହେ କ୍ଷମାମୟ, ହେ ମଙ୍ଗଳମୟ ଆଶୁତୋଷ, କ୍ଷମା କରନ୍ତୁ। ଯୋଡ଼ିଏ ବର ପ୍ରଦାନ କରିବା ପାଇଁ ଯେତେବେଳେ ଉକ୍ତି ମାଗିଛନ୍ତି, କହିଲେ ମୋ ସତୀକି ଟିକିଏ ବଞ୍ଚାଇ ଦିଅନ୍ତୁ, ଦକ୍ଷକୁ ବଞ୍ଚାନ୍ତୁ। ସତୀଙ୍କୁ ତ ଆଉ ବଞ୍ଚାଇବାର ଅବକାଶ ନଥିଲା। ଦକ୍ଷଙ୍କର ମସ୍ତକରେ ଛାଗଳ ମସ୍ତକ ଲାଗିଲା। ଛାଗଳ ମସ୍ତକ ଲାଗିଲା ପରେ ଦକ୍ଷ ହୁଏତ ସ୍ତୁତି କଲେ, ଆଉ ଯେଉଁ ନଟରାଜର ମୂର୍ତ୍ତି ହୋଇଥିଲା ସେଥିରୁ ଆମେ କ'ଣ ପାଇଲୁ ନା, ନୃତାବସାନେ ନଟରାଜ ରାଜ ନିନାଦ ଢକ୍କା ନବପଞ୍ଚବାରମ୍ ଉଦ୍ଧୃତ କାମ ସନକାଦି ସିଦ୍ଧ ନେତଦ୍ ବିମର୍ଶେ ଶିବସୂତ୍ର ଜାଲ। ଆମେ ଶିବସୂତ୍ର ଜାଲ ବ୍ୟାକରଣ ପାଇଲୁ, ଆଉ ସେଇ ବ୍ୟାକରଣକୁ ଜ୍ଞାନ କରି ପ୍ରଭୁଙ୍କର ଏ ମଙ୍ଗଳମୟ ରୂପରେ ସେଦିନ ହୁଏତ ଦକ୍ଷ ଯଜ୍ଞ ବିଧ୍ୱସ୍ତ ହୋଇଥିଲା ବେଳେ ପ୍ରଭୁ ପୁଣି ଥରେ ମଙ୍ଗଳମୟ ହୋଇ ଯଜ୍ଞକୁ ରକ୍ଷା କଲେ। ଆଉ ସେ ଯଜ୍ଞ ରକ୍ଷା କରିସାରିବା ପରେ ସେଦିନ ହୁଏତ ସ୍ତୁତି କଲା କିଏ ନା, ସ୍ତୁତିରେ ଦକ୍ଷ ଡାକିଲେ, କହିଲେ ପ୍ରଣମାମି ଦେବଂ ବରଦଂ ବରେଣ୍ୟ ପ୍ରଣମାମି ଦେବଂ ସଦା ସନାତନ ପ୍ରଣମାମି ଦେବାଧିମପିଶ୍ୱର ହର ପ୍ରଣମାମି ଶମ୍ଭୁ ଜଗଦେକ ଚକ୍ଷୁ। ସେହି ଶମ୍ଭୁଙ୍କୁ ସେମିତି ଆରାଧନା କରୁଥାନ୍ତୁ, ଦକ୍ଷଯଜ୍ଞ ସେମିତି ସ୍ଥିର ହେଉ, ପ୍ରଭୁଙ୍କର ମଙ୍ଗଳମୟ ରୂପରେ ମଙ୍ଗଳ ଅବକାଶ ଘଟୁଥାଉ। ଏ ଶ୍ରାବଣ ମାସ ଆପଣମାନଙ୍କ ପାଇଁ ମଙ୍ଗଳପୂର୍ଣ୍ଣ ହେଉ, ସେହି ମଙ୍ଗଳ କାମନାରେ ଆଜି ସମୟର ନିର୍ଦ୍ଦେଶରେ ଏଇଠୁ ରହୁଛୁ। ନମସ୍କାର।